ପ୍ରଶ୍ନ ଓ ଅନୁରୋଧ ଆଜି ମୋର ସେଇ ସଖାଙ୍କୁ। ହଜାର ହଜାର ବର୍ଷ ବିଗତ ହେଲେ ବି ମୁଁ ପୁନର୍ଜନ୍ମ ପାଏ ବାର ବାର। ନା ନା, ମୁଁ ନୁହେଁ, ମୋ ସହିତ ଘଟିଥିବା ସେଇ ବର୍ବରୋଚିତ ଅମାନୁଷିକ ଘଟଣା। ମୁଁ ଭରତବଂଶର କୁଳବଧୂ ଦ୍ରୌପଦୀ, ପାଞ୍ଚାଳ ଦେଶର ରାଜକନ୍ୟା ପାଞ୍ଚାଳୀ। ଶରୀରର ବର୍ଣ୍ଣ କଳା ପାଇଁ ମୁଁ କୃଷ୍ଣା, ଯଜ୍ଞାଗ୍ନି କୁଣ୍ଡରୁ ମୁଁ ଜନ୍ମ ବୋଲି ଯାଜ୍ଞସେନୀ। ମୁଁ ଏକ ନାରୀ। ମୋର ଶୈଶବ ନଥିଲା। ଜନ୍ମ ନେଇଥିଲି ଏକ ପରିପୂର୍ଣ୍ଣ ନାରୀ ଭାବରେ। ମୋ ସ୍ୱୟଂବରରେ ଜିତିଥିଲେ ଏକାକୀ ଗାଣ୍ଡୀବଧାରୀ ଅର୍ଜୁନ। ତେବେ ମାଆର ନିଷ୍ପତ୍ତିରୁ ବିଚ୍ୟୁତ ନ ହେଉଥିବା ପଞ୍ଚୁ ପାଣ୍ଡବ ମୋତେ ଭାଗ କରି ନେଇଥିଲେ ମାଆର ନିଷ୍ପତ୍ତିରେ। କି ଅଦ୍ଭୁତ ସତେ ସେଇ ରାଜପରିବାରର ନିୟମ! ସେଇ ଦୁର୍ଦିନ, ଦ୍ୟୁତ କ୍ରୀଡ଼ାରେ ନିଶାସକ୍ତ ଧର୍ମରାଜ ଯୁଧିଷ୍ଠିର ସବୁ ବାଜି ହାରିଲା ପରେ ବି ମୋତେ ରଖିଥିଲେ ବାଜି, ଏକ ନାରୀକୁ ପଣ୍ୟ ଦ୍ରବ୍ୟ ଭାବି। ତାପରେ ଆଉ ଭାବିପାରୁନି। ଦୁଃଶାସନ ମୋ କେଶକୁ ବଳପୂର୍ବକ ନେଇ ଉପସ୍ଥିତ କରାଏ କୁରୁସଭାରେ। ଏକ ବସ୍ତ୍ର ରଜସ୍ୱଳା ଦ୍ରୌପଦୀ ସେଦିନ କିନ୍ତୁ ଠିକ୍ ଚିହ୍ନି ନେଇଥିଲା ଏକ ଏକ କରି କୁରୁସଭାରେ ଉପସ୍ଥିତ ପ୍ରତ୍ୟେକ ଜାଜୁଲ୍ୟମାନ ପୁରୁଷମାନଙ୍କୁ। ପିତାମହ ଭୀଷ୍ମ, ଗୁରୁ କୃପାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି କର୍ଣ୍ଣ, ଶକୁନି ଓ ଦୁର୍ଯ୍ୟୋଧନଙ୍କୁ। ସନ୍ଦେହ କରିଥିଲି ଯୁଧିଷ୍ଠିରଙ୍କ ଧର୍ମ ପ୍ରତିଷ୍ଠାର ପ୍ରୟାସକୁ, ଅର୍ଜୁନଙ୍କର ଗାଣ୍ଡିବକୁ, ଭୀମସେନଙ୍କ ପୌରୁଷତ୍ୱକୁ। ଏମାନେ ଥିଲେ ଜଡ଼ ଓ ନିଥର। ମୁଁ ସେଇ ନାରୀ ଦ୍ରୌପଦୀ, ସବୁ ସନ୍ଦିହାନକୁ ହୃଦୟରେ ଚାପି ଧୃତରାଷ୍ଟ୍ରଙ୍କ ଦୁଇଟି ବରର ଆଶୀର୍ବାଦରେ ଦାସତ୍ୱରୁ ମୁକୁଳାଇଥିଲି ମୋର ପାଞ୍ଚ ପତିକୁ। ଆଉ ପରବର୍ତ୍ତୀ ସମୟରେ ତୁମେ କହିଥିଲ, ସଖା କୃଷ୍ଣା, ଏଇ ତ ସ୍ତ୍ରୀର ସାମାନ୍ୟ କର୍ତ୍ତବ୍ୟ। କେବଳ ମୁଁ କାହିଁକି, ସମଗ୍ର ଭାରତବର୍ଷ ଜାଣେ ଯେ ଦୁଃଶାସନ ମୋତେ ବିବସ୍ତ୍ର କଲାବେଳେ ସେହି କରୁଣ ପରିସ୍ଥିତିରେ ମୁଁ ଦୁଇ ହାତ ଟେକି ଦେଇଥିଲି ତୁମକୁ, ଆଉ ତୁମେ ରକ୍ଷା କରିଥିଲ। ହଜାର ହଜାର ବର୍ଷ ପରେ ବୋଧେ ସେଇ ବର୍ବରୋଚିତ ଘଟଣାର ପୁନରାବୃତ୍ତି ଘଟିଛି ମଣିପୁରରେ। ପ୍ରଶାସନ ଆଜି ପିତାମହ ଭୀଷ୍ମଙ୍କ ପରି ନୀରବ ଦ୍ରଷ୍ଟା। ସୁରକ୍ଷା ଦାୟିତ୍ୱରେ ଥିବା ପୁରୁଷମାନେ କୃପାଚାର୍ଯ୍ୟ ଓ ଦ୍ରୋଣାଚାର୍ଯ୍ୟଙ୍କ ପରି ଦାସତ୍ୱର ମୋହରେ ନୀରବ। ତାର ସମ୍ପର୍କୀୟ ସବୁ କୋର୍ଟ କଚେରୀର ଦ୍ୱାରସ୍ଥ ପରେ ଜଡ଼ ନିଥର ପଞ୍ଚୁ ପାଣ୍ଡବଙ୍କ ପରି। ପ୍ରଶ୍ନ ମୋର ସଖାଙ୍କୁ, ହେ ପୁରୁଷୋତ୍ତମ, ତୁମେ କେଉଁଠି? କେବେ ତୁମେ ନ୍ୟାୟ ପ୍ରତିଷ୍ଠା କରିବ ନାରୀର ଜାତିର ସମ୍ମାନ ପାଇଁ? ସେଦିନ ବି ଆଶ୍ୱାସନା ଦେଇ କହିଥିଲ, କୃଷ୍ଣା, ତୁମରି ସହାୟତାରେ ଆଗାମୀ ପିଢ଼ିର ନାରୀ ଉପସ୍ଥାପନା କରିବ ତାର ସମ୍ମାନ। ତେବେ କେବେ, କେଉଁଠି? ସେ ଦିଲ୍ଲୀର ନିର୍ଭୟା ହେଉ ହେଉ ଅବା ମଣିପୁରର ମହିଳା, ନାରୀର ସମ୍ମାନ ଯେତେବେଳେ ଭୂଲୁଣ୍ଠିତ, ତୁମର ଅନୁପସ୍ଥିତ କାହିଁକି ସଖା? ତୁମର ଏ ଅନୁପସ୍ଥିତ କିନ୍ତୁ କୃଷ୍ଣା ପକ୍ଷେ ଅସହ୍ୟ, ଅଗ୍ରାହ୍ୟ। ବନ୍ଧୁତ୍ୱର ହାତ ବଢ଼ାଇ କୁରୁସଭାରେ ଯେଉଁ ସମ୍ମାନ ମୋର ରଖିଥିଲ, ଆଜି ବି ସେଇ ବନ୍ଧୁତ୍ୱର ମୂଲ୍ୟ ଜାହିର କରୁଛି। ତୁମଠାରୁ ଏକ ଅସହାୟ ଅସମ୍ମାନିତ ନାରୀମାନଙ୍କ ପାଇଁ ମୋର ଏଇ ଅନୁରୋଧ। କଲମେ ଓ କଣ୍ଠେ ତମସା।